ଛଣି ପାଟି ନା ଛଣି ପଞ୍ଚାୟତ ଗ୍ରାମର ଛଣି ପଞ୍ଚାୟତ ବି ରହିଛି। ଆଜି ବହୁତ ଭଲ ଲାଗିଲା ଯେ ଆମ ଗାଁର ଗୋଟେ ଭସାଣି ହେଉଛି, ସବୁ ସାଙ୍ଗସାଥି ମିଶିକରି ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ଆଉ ଆମେ ସଭାସେ ମୂର୍ତ୍ତି ନେଇକି ମଲ୍ଲା ଉନ୍ନତି ସରକାରୀ ଉତ୍ସବ କରିବୁ, ବହୁତ ଖୁସି ଲାଗୁଛି ସାଙ୍ଗସାଥି ମଲ୍ଲ ମିଶିକି ଏନ୍ଜୟ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି। କେତେ ବର୍ଷ ହେଲା କଲ ଭାଇ? ଯାହେଲେ ମିନିମମ୍ ପର୍ବ 10 ବର୍ଷ ହେବ। ଆଉ ବହୁତ ବହୁତ ଖୁସି ମଜା ମସ୍ତିରେ ଆମର କାମଟା ହେଉଛି, ଆମର ସବୁବେଳେ ସହଯୋଗ ସହଯୋଗ ଅଛି। हेलो टेन्थ एग्जामिनर्स, आपण माने एमती एक स्कूल खोजुचं कि जोंठी इंटीग्रेटेड कोचिंग पाइपे तेज टीएससी गुरुकुल जोग दिंतु जहाँ एकेडमिक लर्निंग पार्टनर फिजिक्स वाला सहित अनुमोदित। कॉल 9438782020।